କରୁଛି ମୁଁ ଆଜି ଲେସେସ ଗୁଡ ଲାଇଫ କୁ ଆପଣ ମାନେ ସବୁ କେମିତି ଅଛନ୍ତି ଆଶା କରୁଛି ଆପଣ ମାନେ ସବୁ ବହୁତ ବଢିଆ ଥିବେ ମୁଁ ବି ବହୁତ ବଢିଆ ଅଛି ଆଜି ମୁଁ ବହୁତ ଏକ୍ସାଇଟେଡ ଅଛି କାହିଁକି ଆଜି ଦୁଇ ବର୍ଷ ମାନେ ଦୁଇ ତିନି ବର୍ଷ ପରେ ଆଜି ମୁଁ ମୁଭି ହଲକୁ ଯାଉଛି ମୁଭି ଦେଖିବା ପାଇଁ ଆଜିର ଭିଡିଓଟି କିଛି ବ୍ଲଗ୍ ଫ୍ଲଗ୍ ହବନି ଆଜି ଗୋଟେ ମୁଭିର ରିଭ୍ୟୁର ଭିଡିଓ ହବ ତ ଚାଲନ୍ତୁ ଆଉ ଯୋଉ ଆଜିର ମୁଁ ମୁଭି ଦେଖିବି ସେଇଟା ହଉଛି କେଜିଏଫ୍ ଟୁ ଆଇ ଆମ୍ ସୁପର ଏକ୍ସାଇଟେଡ୍ ଦେଖିବା ପାଇଁ ରକି ଭାଇକୁ ତ ଚାଲନ୍ତୁ ଡେରି ନ କରିକି ଦେଖିବା ଆମ କ୍ୟାବ୍ ଅଲରେଡି ପଳେଇ ଆସିଲାଣି ଆମେ ଯିବୁ ସେଠି ଗଲା ପରେ ମୁଁ ଆପଣମାନଙ୍କ ସହ କଥା ହଉଛି ବହୁତ ଲାଉଡ୍ ଥିଲା ତ ମାନେ ବଏସ୍ ଟିକେ ସ୍ଲୋ ସବୁ ଥିଲା ବଟ କିଛି ପ୍ରୋବ୍ଲେମ୍ ନାହିଁ ମୁଭି ପୁରା ସୁପର ଡୁପର ହିଟ୍ ହେଇଛି ଆପଣ ମାନେ ଚାହିଁଲେ ଆସିକି ଦେଖିପାରିବେ ୱାଃ କଣ ଥିଲା ମୁଭି ମାନେ ରକିର ଷ୍ଟାଇଲ ତାର କଥା ଆଉ ରକି ଭାଇ ଯେତେବେଳେ ଏଣ୍ଟ୍ରି ବି କରୁଥିଲା ନା ମୁଭି ହଲ୍ରେ ସମସ୍ତେ ପୁରା ଓ କରି ପୁରା ଚିଲ୍ଲେଇ ଚିଲ୍ଲେଇ ହେଲା ତ ବଢିଆ ମାନେ ହଲ୍ରେ ମଜା ଲାଗିବ ମୁଭି ଦେଖି ଘରେ କପି ବହୁତ ଗୁଡା ନା ଭିଡିଓ ଅନଲାଇନ୍ ଲିକ୍ ହେଇଛି ସେଗୁଡା ଦେଖନ୍ତୁନି ମୁଭି ଗୁଡାକ ହଲ୍ରେ ଆସିକି ଦେଖନ୍ତୁ ଏନ୍ଜୟ କରିବେ ଆକ୍ଚୁଆଲି ଆମେ ଥରେ ସେମିତି ଭୁଲ କରିଦେଲୁ ଯେତେବେଳେ ମାନେ କେଜିଏଫ୍ ଚାପ୍ଟର 1 ରିଲିଜ ହେଇଥିଲା ତ ଆମେ ମାନେ ମିସ୍ କରିଥିଲୁ ହଲ୍ରେ ଦେଖିନଥିଲୁ ସେଟା ଆକ୍ଚୁଆଲି ବାହାରି ନଥିଲା ତ ଆମେ ରିଲିଜ ହବାର 7 ମାସ ପରେ ଦେଖିଥିଲୁ ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା ସେଇଟା ପାଇଁ ପାର୍ଟ 2 କୁ ୱେଟ କରିଥିଲୁ ଆଉ ପାର୍ଟ 2 ବହୁତ ବଢିଆ ଅଛି ଆକ୍ଚୁଆଲି କଣ ପାର୍ଟ 1 ର କଣ୍ଟିନ୍ୟୁଏସନ ପାର୍ଟ 2 ଟା ଆକ୍ଚୁଆଲି ତ ବହୁତ ବଢିଆ ହେଇଛି ଷ୍ଟୋରୀ ସଞ୍ଜୟ ଦତ୍ତ ବଢିଆ ଲାଗୁଥିଲା ଭାଇ ଲୁକ୍ଟା ସୁଟ୍ କରୁଥିଲା ଆକ୍ଚୁଆଲି ବହୁତ ବଢିଆ ସଞ୍ଜୟ ଦତ୍ତ ବି ଆଉ ସବୁଠୁ ବଢିଆ ଲାଷ୍ଟ ସିନ୍ ପାର୍ଲିଆମେଣ୍ଟ ରେ ଏଣ୍ଟ୍ରି ଯୋଉ ପାର୍ଲିଆମେଣ୍ଟ ଏଣ୍ଟ୍ରି ଭାଇ ସାହା ଅସମ ମାନେ ସେ ଯୋଉ ପ୍ରକାର ଆସିଛି ମାନେ ଆମେ କହିଲେ ଆପଣ ମାନେ ଯେତିକି ଜାଣିବେ ସବୁଠୁ ବଢିଆ ତ ସାଉଣ୍ଡ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଓ ମାଇ ଗଡ୍ ଅସମ ଇଟ୍ସ ଅସମ ଏତେ ବଢିଆ ସାଉଣ୍ଡ ତ ଆମେ ଯେତିକି କହିଲେ ସେ ମାନେ ଆପଣ ମାନେ ଯେତିକି ବିଲିଭ କରିବେନି ଆପଣ ନିଜେ ଆସିକି ଦେଖିଲେ ସେତିକି ଏନ୍ଜୟ କରିପାରିବେ ହଁ କି ନାହିଁ ଆକ୍ଚୁଆଲି ଆହୁରି ମାନେ ହଲ୍ ଦେଖିଲେ ବହୁତ ସିଟି ବାଜିବ ବହୁତ ବଢିଆ ପାର୍ଟି ତେଣୁ ବଢିଆ ଲାଗେ ଆକ୍ଚୁଆଲି ମାନେ ଆହୁରି ଦେଖିବାକୁ ଇଚ୍ଛା ଲାଗୁଛି ଖୁସି ବହୁତ ସାରା ଖୁସି କୁହନ୍ତୁନି ବଢିଆ ଲାଗିଲା ମତେ କେଜିଏଫ୍ ମୁଭି ଦେଖି ଆଉ ପୋଷ୍ଟ ପୋଷ୍ଟ କ୍ରେଡିଟ୍ ସିନ୍ ଦେଖିବାକୁ ଭୁଲିବେନି କେବେ ବି ଆଉ ମୁଭି ସରିଲା ପରେ ରହିବେ 5 ମିନିଟ୍ କମ୍ ସେ କମ୍ କାହିଁକିନା ଗୋଟେ ସସ୍ପେନ୍ସ ଅଛି ତାପରେ ଯେଉଁଟାକି ଆପଣମାନେ ମିସ୍ କରିଦେବେ ରୁହନ୍ତୁ 5 ମିନିଟ୍ ରୁହନ୍ତୁ ଅଧା ଲୋକ ପଳାଉଛନ୍ତି 5 ମିନିଟ୍ ଅପେକ୍ଷା କରନ୍ତୁ ବଢିଆ ଗୋଟେ ସରପ୍ରାଇଜ୍ ଅଛି ଆଜିର ମୁଭିର ସେକ୍ସନ ଏଇଟା ଥିଲା ରିଭ୍ୟୁ ଏଇଟା ଥିଲା ଆପଣମାନେ ଆସିକି ନିଶ୍ଚୟ ଦେଖନ୍ତୁ ବହୁତ ବଢିଆ ଲାଗିବ ମୁଭି ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ଆମେ ଯାଉଛୁ ଆପଣମାନେ ବି ଚାଲନ୍ତୁ ତ ଭିଡ଼ିଓଟିକୁ 3 ବର୍ଷ ହେଲା ନା ମୁଭି ଦେଖାଇ ନଥିଲା ଭଲସେ ଓ ପ୍ୟାଣ୍ଡାମିକ ପରେ ଏବେ ଅଟୋମେଟିକ ମାନେ ଅଚାନକ ଗୋଟେ ବଢିଆ ମୁଭି କେଜିଏଫ୍ ଦେଖି ଆଉ ବଢିଆ ଆଉ ହଲ୍ରେ ଏନ୍ଜୟମେଣ୍ଟ ଆଉ କିଛି ନାହିଁ ତ ମିସ୍ କରନ୍ତୁନି ଦେଖନ୍ତୁ ଯଦି ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ କିଛି ଭିଡ଼ିଓ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ନେଇକି ଆସିବି ତ ଆଜି ପାଇଁ ରହୁଛି ବାଏ ବାଏ ଟେକ୍ କେୟାର ଦୋସ୍ତୋ।